ଆଜି ମୋ ବ୍ଲଗ୍ଟା ଷ୍ଟାର୍ଟିଂ ହେଉଛି ଶୁଖୁଆରୁ। ଦେଖିଲା ବେଳେ କାହା କାହାକୁ ଭଲ ଲାଗୁନଥିବ, ବଟ୍ କ'ଣ କରାଯିବ? ଯେହେତୁ ପାରାଦୀପ ସାଇଡ଼୍ରେ ତ ମୁଁ ଖାଇନି। ଆଉ କ'ଣ, ତ ଯେହେତୁ ଏବେ ଶ୍ରାବଣ ମାସ ଆସିବା ପାଇଁ ଯାଉଛି, ତ ଯେଉଁ ଫ୍ରିଜ୍ରେ ଶୁଖୁଆଟା ଥିଲା, ତ ଭାବିଲି ସେଇଟାକୁ କରିକି ସାରିଦେବାଟା ହିଁ ବେଟର୍ ହେବ। ତ ମୁଁ ଏପଟେ ଶୁଖୁଆ ବନାଉଥିବା ସମୟରେ ବାପ ପୁଅଙ୍କର ଏପଟେ ଚାଲିଛି ଟିଭି ଦେଖା। ଦେଖୁନାହାନ୍ତି କି ନାଚୁଛି। ଓହୋ ବାପ, ଡରିଗଲି। ତ ଛାଡ଼, ସେମାନଙ୍କ ଟିଭି ଦେଖା ଦେଖି ଚାଲିଛି, ବଟ୍ ମୋ ମୁଣ୍ଡରେ ଚାଲିଛି କି ମୁଁ ଆଜି ଖାଇସାରିଲା ଗୋଟେ କୁଆଡ଼େ ବୁଲିବା ପାଇଁ ଯିବି। ତ ସେଇ ଚିନ୍ତାରେ ଭାବୁଛି, ଆପଣ ନଦୀ ଖାଇଦେବେ କି? ଖାଇବେ କି? ନେଉନାହାନ୍ତି, ଖାଉନାହାନ୍ତି, ଖାଇବେନି? ଆଚ୍ଛା, ଠିକ୍ ଅଛି। ତ ବାସ୍, ଏପଟେ ରେଡ଼ି ହେଇଗଲି। ଆଉ ଆଜ୍ it is ମୋ ଗୁନୁ, ମୁଁ ରେଡ଼ି ହେଲା ବେଳକୁ ସେ ମୋତେ ଆସିକି ଏଇଠି ଅତ୍ୟାଚାର କରେ। ଇନ୍ the sense lipstick ତାର ଗୋଟେ ଫେଭରେଟ୍ କାମ। ଅଲୱେଜ୍ ଆସି, ମାମା, ମୁଁ ଲଗେଇଦେବି, ଦେଖୁନାହାନ୍ତି କେମିତି ବନେଇ ଦେଇଛି। ଛାଡ଼ନ୍ତୁ, ଇଗ୍ନୋର ଇଟ୍। ଆଉ ହଁ, ସବୁଠୁ ବଡ଼ ଜିନିଷ ମା ହେବାଟା। ବାପ ପୁଅ ଚାଲିଗଲେ ଆଗରେ, ଧରେଇକି ଦେଲେ ମୋତେ, ମୁଁ ତ ନେବାକୁ ହିଁ ପଡ଼ିବ। ଯୁଆଡ଼େ ଗଲେ ନିଜ ଜିନିଷ ପଛେ ଭୁଲିଯାଅ, କିନ୍ତୁ ଛୁଆଙ୍କ ଜିନିଷ ନେବା ପାଇଁ ପଡ଼ିବ ହିଁ ପଡ଼ିବ। ତ ବାସ୍, ଡାଇରେକ୍ଟ ଆମେ ଆସିକି ଏଠି ଲ୍ୟାଣ୍ଡ କରିଦେଲୁ। ମଲ୍ ଆସିକି ଏଠି କହିଲି ନା, ମୁଣ୍ଡରେ କ'ଣ ଚାଲିଥିଲା। ତ ବାସ୍, ଆସିକି ଏଠି ପହଞ୍ଚିଗଲୁ। ତ ଏପଟେ ଗୁନୁ ବୁଲୁଛି ବୁଲୁଛି, ସେପଟେ ତା ବାପା ବୁଲୁଛନ୍ତି। ବାପା, ମୁଁ ବୁଝିପାରିନି ମାନେ କାହିଁକି ମଲ୍ ଆସନି? ଯଦି ତୁମକୁ କାମ ଥାଏ ତ ମଲ୍ କ'ଣ ପାଇଁ ଆସ? ଜାଣିବନି, ଏଠି ମଲ୍ରେ ସପିଂ କରିବା ପାଇଁ ଆସିଥିଲି ନା ସେ ଆସିଥିଲେ ଏଠି ଇଭିନିଂ ୱାକ୍ କରିବା ପାଇଁ? ତ ଛାଡ଼। ତ ଗୁନୁର ଏଇ ଦୁଇଟା ହିଁ ଜିନିଷ ତାକୁ ଦରକାର ଥିଲା, ତାର ଏଇଟା ହେଇଗଲା। ପାଠ ବୋପା, ଦେଖୁନାହାନ୍ତି ତ, ପଢ଼ି ପକାଉଛି। ଘରେ ତ ପାଠ କହିଲେ ଏଠି ମୋତେ କଲର୍, ଆକ୍ଚୁଆଲି କଲର୍ ସବୁ କହୁଥିଲା, ଠିକ୍ଠାକ୍ ହିଁ କହୁଥିଲା ଲଗଭଗ। ତାଠୁ ଆଉ କ'ଣ ଏବେ ଏକ୍ସପେକ୍ଟ କରିବି? ତ ମଲ୍ ଆସିଲେ ଏଇ କାମଟା ତ ସମସ୍ତେ କରୁଥିବେ, ମୁଁ ନାହିଁ, କିଏ କିଏ କରୁଥିବେ ମୋତେ ତ କହିବେ। ଟିକେ ମିରର ଦେଇଦେବ। ଆଚ୍ଛା, ଇଏ ଗୁନୁ ପଳେଇ ଆସିଲା। ମୁଁ ଏବେ ହେଲା ପରେ ଗୁନୁ, I mean Gunu ହେଲା ପରେ ଆଉ ମୋ ପାଇଁ କିଛି ଜାଗା ନାହିଁ।